ଏହି ସମୟରେ ପାଣିପାଗ ନେଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। କଲବଲ କରିବ ତାତି। ଆସନ୍ତାକାଲିଠାରୁ 3 ଦିନ ପାଇଁ ହିଟୱେଭ୍ ନେଇ ସତର୍କ ସୂଚନା। କଲବଲ କରିବ ତାତି। ରାଜ୍ୟରେ ବଢ଼ୁଛି ତାପମାତ୍ରା। 15ରୁ ପ୍ରଚଣ୍ଡ ହେବ ଗ୍ରୀଷ୍ମଲହରୀ। ଆଗାମୀ 4 ଦିନ ରାଜ୍ୟରେ ଦିନର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧିର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ପାର କରିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। 15ରୁ ରାଜ୍ୟରେ ଉଷ୍ଣ ଆର୍ଦ୍ର ବାୟୁ ପ୍ରବାହ ଆହୁରି ସକ୍ରିୟ ହେବ। ସୋମବାର, ମଙ୍ଗଳବାର ଓ ବୁଧବାର ଦିନ ଉପକୂଳ ଓ ଆଭ୍ୟନ୍ତରୀଣ 13 ଲେଖା ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବୁଧବାର ଠାରୁ ରାଜ୍ୟରେ ଦିନର ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଏପ୍ରିଲ 17ରୁ 20 ପର୍ଯ୍ୟନ୍ତ ରାଜ୍ୟରେ ତାତି ଅସହ୍ୟ ହେବ। ଏହି 4 ଦିନ ହିଟୱେଭ୍ର ପିକଅପ୍ ସମୟ ଘୋଷଣା ହୋଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତର ଓଡ଼ିଶାରେ ତାପମାତ୍ରା ଅହେତୁକ ବୃଦ୍ଧି ଘଟିବ। ଗତକାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ପାରଳାଖେମୁଣ୍ଡି। ସେଠାରେ ଦିନର ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। 37 ଡିଗ୍ରୀ ଉପରେ ରହିଛି 6ଟି ସହରର ତାତି। ଏଭଳି ପାଣିପାଗର ସୂଚନା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚିପାରିବ।